ଅଟୋ ଚାଳକରୁ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ରର ମୁଖିଆ ଭାବେ ଚଳାଇବେ ରାଜ୍ୟ। ସିନ୍ଧେଙ୍କ ସଂଘର୍ଷ କାହାଣୀକୁ ନେଇ ସବୁଠି ଚର୍ଚ୍ଚା। ମହାରାଷ୍ଟ୍ରରେ ସିନ୍ଧେଙ୍କ ସିଂହାସନ, ମୁଖ୍ୟମନ୍ତ୍ରୀଙ୍କ ମକୁଟ ପିନ୍ଧିଲେ ଏକନାଥ ସିନ୍ଧେ। ତେବେ କିଏ ଏହି ଏକନାଥ ସିନ୍ଧେ ଯିଏ ମହାରାଷ୍ଟ୍ର ରାଜନୀତିକୁ ଦେବାକୁ ଯାଉଛନ୍ତି ଏକ ନୂଆ ଦିଶା? 1964 ଫେବୃଆରୀ 9ରେ ମହାରାଷ୍ଟ୍ରର ସତାରାରେ ଏକ ମରାଠୀ ଗରିବ ପରିବାରରେ ଏକନାଥଙ୍କ ଜନ୍ମ। ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏକନାଥଙ୍କ ପରିବାର କିଛି ପଇସା କମାଇବା ଆଶାରେ ସତାରାରୁ ଆସି ଥାନେରେ ରହିଥିଲେ। ସେଠାରେ ଏକନାଥ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଙ୍ଗଳା ହାଇସ୍କୁଲ ଏବଂ ଜୁନିୟର କଲେଜରେ ପାଠ ପଢ଼ିଥିଲେ। ଆର୍ଥିକ ଅନାଟନ ଲାଗି ରହିବାରୁ ସିନ୍ଧେ ଅଟୋରିକ୍ସା ଚଳାଇ କିଛି ପଇସା ରୋଜଗାର କରି ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ ସ୍ଥିର କରିଥିଲେ। କିଛିଦିନ ପରେ ହଠାତ୍ ସିନ୍ଧେଙ୍କ ଜୀବନରେ ଘଟିଗଲା କଳା ବାଦଲ। 2000 ଜୁନ୍ 2 ତାରିଖରେ ଡଙ୍ଗା ବୁଡ଼ିରେ ସିନ୍ଧେଙ୍କ 11 ବର୍ଷର ପୁଅ ଦୀପେଶ ଏବଂ 7 ବର୍ଷର ପୁଅ ସୁଭଦାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ସିନ୍ଧେଙ୍କୁ ଭିତରୁ ଦୋହଲାଇ ଦେଇଥିଲା। ମାସ ମାସ ପର୍ଯ୍ୟନ୍ତ ଏକନାଥ ମାନସିକ ଅବସାଦ ଭିତରକୁ ଚାଲିଗଲେ। ସେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଏହାପରେ ବନ୍ଧୁ ଆନନ୍ଦିଙ୍କ ଆଶ୍ୱାସନା ପରେ ଧୀରେ ଧୀରେ ଏକନାଥ ଅବସାଦରୁ ବାହାରକୁ ଆସିଥିଲେ। ଥାନେର ଶିବସେନା ପ୍ରେସିଡେଣ୍ଟ ଆନନ୍ଦିଙ୍କେ 1980 ମସିହାରେ ଏକନାଥ ସିନ୍ଧେଙ୍କୁ ପ୍ରଥମେ ରାଜନୀତିକୁ ଆଣିଥିଲେ। 2001 ମସିହାରେ ଦିଘେଙ୍କ ତିରୋଧାନ ପରେ ରାଜନୀତିରେ ସିନ୍ଧେଙ୍କୁ ସଫଳତା ମିଳିବାକୁ ଲାଗିଲା। ସେ 2004 ମସିହାରୁ ଲଗାତାର 4 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1997 ସେ ଥାନେ ମ୍ୟୁନିସିପାଲିଟିକୁ ପ୍ରଥମ ଥର କର୍ପୋରେଟର ଭାବରେ ନିର୍ବାଚିତ ହୋଇଥିଲେ। 2001 ସେ ଥାନେ ମ୍ୟୁନିସିପାଲିଟିର ପଥ ପ୍ରଦର୍ଶକ ଭାବରେ ନିର୍ବାଚିତ ହେଲେ। 2002 ପୁଣି ଥରେ ସେ ମ୍ୟୁନିସିପାଲିଟିକୁ ନିର୍ବାଚିତ ହେଲେ। 2004 ମସିହାରେ ତାଙ୍କୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ବାଛିଥିଲେ ଜନତା। ଏହାପରେ ଲଗାତାର ସେ 3 ଥର ଅର୍ଥାତ୍ 2009, 2014 ଏବଂ 2019 ବିଧାୟକ ନିର୍ବାଚିତ ହୋଇଥିଲେ। 2014 2019 ପର୍ଯ୍ୟନ୍ତ ସେ ମହାରାଷ୍ଟ୍ର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। 2018 ମସିହାରେ ତାଙ୍କୁ ଶିବସେନାର ପଥ ପ୍ରଦର୍ଶକ ଭାବେ ଦାୟିତ୍ୱ ଦିଆଗଲା। 2019 ସେ ପୁଣି ଥରେ ଜନସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ସହିତ ନଗର ଉନ୍ନୟନ ଏବଂ ଗୃହ ମନ୍ତ୍ରଣାଳୟର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।